ଓଡ଼ିଶା ଟାଇମ୍କୁ ସ୍ୱାଗତ କରୁଛୁ। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 5 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥିବା ବେଳେ ମଣ୍ଡି ବ୍ୟବସ୍ଥା ଫେଲ୍ ମାରିଥିବାରୁ ଚାଷୀ ତାର କଷ୍ଟ ଉପାର୍ଜିତ କପା ବିକ୍ରି କରିନପାରି ଅଭାବୀ ବିକ୍ରିର ଶିକାର ହେଉଥିବା ଜଣାପଡ଼ିଛି। ଭବାନୀପାଟଣା ବ୍ଲକ କର୍ଲାପଡ଼ାଠାରେ ଆୟୋଜିତ କପା ଚାଷୀମାନଙ୍କର ସମାବେଶରେ ବହୁ ସଂଖ୍ୟାରେ କପା ଚାଷୀ ଯୋଗଦେଇ ପ୍ରଶାସନର କପା କିଣା ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ଏଠି କର୍ଲାପଡ଼ାରେ ମଣ୍ଡି ନେଇ ହେବାର, ମଣ୍ଡି ମାଧ୍ୟମରେ ବିକ୍ରି ବଟା ଯଦି ହେତା ବେଲେ ଆମେ ଉଚିତ ଦର ପାଇଛୁ। ବର୍ତ୍ତମାନ କୌଣସି ଟ୍ରେଡର୍ସ ଆସୁନାହାନ୍ତି କି ବିକ୍ରି ବଟାରେ ସହଯୋଗ କରୁନାହାନ୍ତି, ଦଲାଲ ବି କିଣୁଛି, ଡାଇରେକ୍ଟ ଫ୍ୟାକ୍ଟ୍ରିକେ ନେଇକରି ଦେଲା ପରେ ଆମ ସାଙ୍ଗରେ ବେମାନି କରୁଛନ୍, କଟିଂ କରିଦେଉଛନ୍, ଫେରେଇ ଦେଉଛନ୍। ଗୋଟେ କପା ବିକ୍ରି ବଟା ନେଇ ପାର୍ବା, ଆମର ଅଞ୍ଚଳର ପ୍ରାୟ ସବୁ ଗାଁରେ 90% କପା ରହିଯାଇଛି, ତା 10% କାଁ ଭାଙ୍ଗା ବିକ୍ରି ହେଇଛେ। ସେଥିଲାଗି କପାଟା ଏବେ ରେଟ୍ କମେଇ କମେଇ ଦେଉଛନ୍ ପାର୍ଟିମାନେ, ସେଥିଲାଗି ସମସ୍ତେ ହୋ ହାଲ୍ଲା କରି ତାର ଅସୁବିଧାରେ ପକେଇଛନ୍। ପ୍ରଶାସନ ପକ୍ଷରୁ ପ୍ରଥମରୁ ମଣ୍ଡି ବ୍ୟବସ୍ଥା ଠିକ୍ ନ କରିବା ତଥା ବିଳମ୍ବରେ ମଣ୍ଡି ଆରମ୍ଭ ହେବା ଯୋଗୁଁ ଜିଲ୍ଲାର ବହୁ କପା ରାଜ୍ୟ ବାହାରକୁ ଚାଲିଯାଇଥିବା ବେଳେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିଲେ। 85% କପା ଟୋଟାଲି ସେଲ୍ ନାଇଁ ହେବାର, ଆଉ କପା ହେନ୍ତା ରହିଯାଇଛେ, କିଏ କପା ନେବା ଲାଗି ବି ନାଇଁ ଆସ୍ବାର। ତାର ଉପରେ କାଲି କମିଟି ଆମର 31 ଜଣିଆ କମିଟି କରାହେଇଛେ, 31 ଜଣିଆ କମିଟି କାଲି ଯିବେ, ସବ୍ କଲେକ୍ଟର ସାଙ୍ଗରେ ଦେଖା ହେବେ, କଲେକ୍ଟର ସାଙ୍ଗେ ଦେଖା ହେବେ, ତାପରେ କାଣା ନିଷ୍ପତ୍ତି ହେବା ଆପଣମାନଙ୍କୁ ଆଗରେ ଜଣାଇଦେଉଛି। ଚାଷୀ କାଣା କରବା, ଯଦି ଯେନ୍ମାନେ ଏଜେଣ୍ଟ ଅଛନ୍ ସେମାନେ ଯଦି ନିଇନେ ଆସିବେ, ଚାଷୀ ସେ ସୁନା ବନ୍ଧା କରିଛେ, ଲୋକର୍ନୁ ବିଆଜରେ ପଇସା ଆଣିଛେ, ବାଧ୍ୟ ହେଇକରି ସେ ଦଲାରୀରେ ବିକ୍ରି କରୁଛେ ଅଧା ରେଟ୍ରେ, କାଣା କରବା, ବାଧ୍ୟ ହେଇ ବିକ୍ରି କରବା, ଯଦି ନାଇଁ ବିକ୍ରି କରବା ଦଲାରୀ ବି ନାଇଁ ନେବା, ଚାଷୀ ମରିଯିବା। ଅର୍ଥକାରୀ ଫସଲ କପା ଉତ୍ପାଦନ ପାଇଁ ଚାଷୀକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିଲେ ହେଁ କମ୍ ଦାମ୍ରେ କପା ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଥିବା ଯୋଗୁଁ ଦିନକୁ ଦିନ କପା ଚାଷ ପ୍ରତି ଚାଷୀ ମୁହଁ ମୋଡ଼ୁଥିବା ନେଇ ସମାବେଶରେ ଉଦ୍ବେଗ ପ୍ରକାଶ ପାଇଥିଲା। ବର୍ତ୍ତମାନ ମଧ୍ୟ ବିଭିନ୍ନ ଗ୍ରାମରେ ହଜାର ହଜାର କ୍ୱିଣ୍ଟାଲ କପା ବିକ୍ରି ହୋଇନପାରି ପଡ଼ି ରହିଥିବାରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦୃଢ଼ ଦାବି ଜଣାଇଛନ୍ତି। ଭବାନୀପାଟଣାରୁ ଚିତ୍ତାନନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।